ସମସ୍ତ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ ମଧ୍ୟ ଆଜି ପବିତ୍ର ହୋଲିର ଶୁଭେଚ୍ଛା ଜଣାଇବି। ତେବେ ଢେଙ୍କାନାଳର କଥା ଯଦି କହିବା, ତେବେ ଛୋଟଠାରୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଆଜି ହୋଲି ପର୍ବକୁ ମନାଉଛନ୍ତି ଏବଂ ସମସ୍ତଙ୍କ ମନରେ ଖୁସି ରହିଛି। ଏବଂ ଏଠାରେ ଯେଉଁ ପଲିଟିକାଲ ପାର୍ଟି କଥା କୁହନ୍ତୁ, କାହା ମନରେ ମଧ୍ୟ ଫିଲିଙ୍ଗସ୍ ରହିନାହିଁ, ସମସ୍ତେ ଗୋଟିଏ କେହି ଆଜି ମଧ୍ୟ ହୋଲି ମନାଉଛନ୍ତି। ଇଏ ରହିଛି ଯେଉଁ ହନୁମାନ ବାଟିକା ରହିଛି, ତାର ଦୃଶ୍ୟ ରହିଛି। କ'ଣ କହିବେ, କେମିତି ଆଜି ଢେଙ୍କାନାଳରେ ହୋଲି ଖେଳାଯାଉଛି, କେତେ ଖୁସି ଆପଣ ଅଛନ୍ତି? ଏଇଟା ଆମର ଢେଙ୍କାନାଳିଆ ହୋଲି। ଏଇଠି ହନୁମାନ ବାଟିକା ପାଖରେ ସବୁ ପ୍ରକାର ସବୁ ବର୍ଗର ଏଠି କିଛି ବାଛ ବିଚାର ନାହିଁ, ବଡ଼ଠୁ ଛୋଟ ସମସ୍ତେ ଏକାଠି ଆମେ ସବୁ ହେବୁ। ଏବଂ ଆପଣ ଦେଖୁଥିବେ ହୋଲି ଭିତରେ ଯେଉଁ ଆନନ୍ଦ ଉଲ୍ଲାସ, ଏଇଟା ଅନ୍ୟ କେଉଁଠି ନାହିଁ। ଢେକାଳିଆ ବରା, ଢେକାଳିଆ ହୋଲି ଅନନ୍ୟ। ଏଠି ଭାଇଚାରାର ସହର, ଏଠି ବିଶିଷ୍ଟ ହାସ୍ୟକବି ଆମର ଶତ୍ରୁଘ୍ନ ମାଟି ଅଛନ୍ତି, ଆଉ ସବୁଠୁ ୟଙ୍ଗ ଆମ ଭିତରେ ଆମର ଗୟା ବାବୁ, ସିଏ ସବୁବେଳେ ୟଙ୍ଗ ଫିଲ୍ କରନ୍ତି, ଆଉ ଏକମୁଖୀ ବାଲା ଇଏ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆଉ ଏଠି ଦେଖିବେ ବସ୍ ଆସୋସିଏସନ୍ ଆଉ ସାଙ୍ଗଠନିକ, ଇଏ ଯେଉଁ ହନୁମାନ ବାଟିକାର ଯିଏ ମୁଖ୍ୟ, ଯେଉଁମାନେ ଏଇଟାକୁ ସଜେଇକିରି ଏ ବିଭିନ୍ନ ପରିବେଶ କରିଛନ୍ତି, ଏଠି ହୋଲି, ଏ ହୋଲି ଆପଣ ଅନ୍ୟ କେଉଁଠି ପାଇବେନି। କେମିତି ଲାଗୁଛି ଆଜି ଢେଙ୍କାନାଳରେ ହୋଲି ଖେଳ? ଆରେ ହୋଲି କ'ଣ ଆମେ ହଲଉଛୁ, ହୋଲିରେ ତ ସମସ୍ତଙ୍କୁ ହୋଲି ମୁବାରକ ମୁଁ ନିଶ୍ଚୟ କହିବି। ମୋ ସ୍ତ୍ରୀକି କହିଲି, ମୁଁ ରଙ୍ଗ ହେଲେ ତମେ ରଙ୍ଗବତୀ, ମୁଁ ଗୁଆ ହେଲେ ତମେ ଗୁଆ କାତି, ତୁମେ ସୁନ୍ଦରୀ ନମ୍ବର ୱାନ, ଯିଏ ଯାହା ପଛେ କୁହ, ହେ ଗୁଆ ଘିଅ ଗୁଆ ଘିଅ, ହେ ଗୁଆ ଘିଅ ଗୁଆ ଘିଅ, ହାପି ହୋଲି। जदि आपन को आम वीडियो टी भल लगा, तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।